ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବନେଇଛି ସୋମବାରରେ, ଦେଖ, କଖାରୁ ଫୁଲ ବରା, ମାନେ ବୋଇତାଳୁ ଫୁଲ। କିଏ କହୁଛି କଖାରୁ ଫୁଲ, କିଏ କହୁଛି ବୋଇତାଳୁ ଫୁଲ, କିଏ କ'ଣ। ଏଇଟା କହୁଛନ୍ତି କଖାରୁ ଫୁଲ, ଆମ ଆଡ଼େ କହୁଛି ବୋଇତାଳୁ ଫୁଲ। ଆଉ ଏଇଟା ବନେଇଛି ସେ ଯେଉଁ ବୋଇତାଳୁ ଫୁଲର ତା ଯେଉଁ ନାଡ଼ିଟା, ତା ଡଙ୍କଟା, ଆଉ ଆଳୁ, ଟମାଟୋ, ବାଇଗଣ, କଞ୍ଚା ଟମାଟୋ, ଆଉ ଲଙ୍କା, କଞ୍ଚା ପିଆଜ ସବୁ ପକେଇକି ଏକା ସାଙ୍ଗରେ ଭାଜିଦେନି। ତାକୁ ପୁରା ଭଜା ହେଇଛି। ଆଉ ଏଇଠି ବରା ବନଉଛି। ଆଉ ଏତିକି ରହିଛି। ଏଇଟା ଆଗରେ ହେଇଯାଇଛି, ମାନେ ଜାଣିପାରିଲିନି, ଟିକେ ପାଣି ପାଣି ହେଇଗଲା। ତାପରେ ଟିକେ ବେସନ ଦେନି, ବେସନ ଦେଇକି ବନେଇନି, ବନଉଛି। ତାପରେ ପଖାଳ ଭାତ ଖାଇମି। ଭାତଟା ପୁରା ଆଣିକି ଦେଖ, ପଖାଳିକି ରଖିଛି ପଖାଳ। ତାପରେ ଟିକେ ଆମ୍ବୁଲ ଆଉ ଟିକେ ଆଚାର ଖାଇମି ପଖାଳ। ମୋ ଝିଅ ଶୋଇଛି। କି ଖରା, ମଣିଷ ମରା ଖରା ଇଏ। ଆଜି ସୋମବାର, କିଛି ବନେଇନି। ଆଉ ମୋ ଝିଅ ଶୋଇପଡ଼ିଛି, ସିଏ ଶୋଇପଡ଼ିଛି। ତାକୁ ଫ୍ୟାନ୍ ଦେଇଦେଇଛି, ଶିଖିଲିନି, ଥଣ୍ଡା ହେଇଯିବ। ସିଏ ଶୋଇ ପଡ଼ିଲା। ସେ ଶୋଇ ପଡ଼ିଲା ବୋଲି ମୋ ମୋବାଇଲଟା ଆଣିନି, ନହେଲେ ସେ ମୋତେ ମୋବାଇଲ ଦେଉଛି କିଛି, ମୋ ଭିଡ଼ିଓ ଫିଡ଼ିଓ ସବୁ ନିଆଁ ଲଗେଇ ଦେଉଛି। ମୁଁ ଏଠି ବାଢ଼ିକି ରଖିଛି ଏତିକି ଭଜା। ଏଇଟା ଖାଲି କଖାରୁ ଫୁଲଟା ଟିକେ ହେଇଗଲା ପରେ ଆଉ ଖାଇମି। ଆଉ ସୋମବାରରେ କିଏ କ'ଣ ବନେଇଛି ପଖାଳ ଭାତ ସାଙ୍ଗରେ କହିବ। ମୁଁ ତ ପଖାଳ ଭାତ ସାଙ୍ଗରେ ଏଇଟା ବନେଇଛି। କେତେବେଳେ ବନେଇନି। ଦିନ ଦିନ ସାରା ତ କାମ କରି କରି ଦୋକାନରେ ରହି ରହି ଏଇ ଏତେ ଯାଏ, ମାନେ 12ଟା ହେଲାଣି, ସକାଳୁ ଖାଇବା ମୁଁ ଖାଇନାହିଁ। 12ଟା ହେଲାଣି, ସକାଳୁ ଖାଇବା ଖାଇନାହିଁ। ସକାଳୁ ଉଠିବୁ, ଦୁନିଆ କାମ ସାରିବୁ, ଦୋକାନକୁ ତା ଭିତରେ ଯିବୁ। ଭାଙ୍ଗିଗଲା ନା ଇଏ। ତାଙ୍କ ବାପ ଝିଅ ଟମାଟୋ ପୋଡ଼ିକି ପଖାଳ ଭାତ। କାଲିର ଥିଲା, ରାତିର ବନେଇଥିଲି ତରକାରୀ, କଙ୍କଡ଼ା ତରକାରୀ ରାତିରେ ଥିଲା। ତାକୁ ଦିନ କିଛି ତାଙ୍କର ଆଇଁଷ ଖାଇଦେଲେ। ଆଉ ତାଙ୍କର କ'ଣ ଅଛି, ଡେଲି ତ ଆଇଁଷ ଖାଉଛନ୍ତି ଆଉ, ବାପର ଝିଅର ଆଉ ଅଣ୍ଡା ନହେଲେ ମାଛ। ମଇନି ସବୁ କଷ୍ଟ। ଆଜି ଭାବୁଥିଲି ଟିକେ ନିମ ପିଠା ବନେଇବି ବୋଲି, ଆଉ ଟାଇମ୍ କାହିଁ? କେତେବେଳେ ବନେଇବି? ଏତେ ବେଳ ହେଲାଣି, ନିମ ପିଠା ନା ଫିମ ପିଠା କିଛି ବନେଇ ହେବନି। ଆକେ ଟିକେ ବନେଇ ଦେଇକି ପଖାଳ ଗଣ୍ଡେ ଖାଇଦେବା କଥା। ଆଉ ଟିକେ ଆଚାର, କଞ୍ଚା ଲଙ୍କା, ଟିକେ ପିଆଜ ଦଳିଦେବି। ଆଉ କ'ଣ କରିବି? ଆପଣମାନେ ତ ଭାବୁଥିବେ କି ଆଚାର ବନେଇ। କିଛି ଆଚାର ନାହିଁ। ଦେଖ ଖାଲି ମୁଁ କି ଆଚାର, ଆମ୍ବ ଆଚାର ସଇଲାଣି, ଆଉ ନାହିଁ, ଅଳ୍ପ ଟିକେ ଅଛି। ସେଇ ଅଳ୍ପ ଟିକେ ଲଗେଇକି ଖାଇବି। ଖାଇ ଯାଇଥିଲି, ହୋଟେଲ ଷ୍ଟାଫ୍ ଅଛି ତ, ଖାଇ ଖାଇ ସବୁ ସାରିଦେଉଛନ୍ତି। ମୁଁ ଆଉ କ'ଣ ଖାଇବି? ଏଇ ଗୋଟା ତ ହେଇଗଲା ପରେ ମୁଁ ତାକୁ କାଢ଼ି ଦେଇକି ଗ୍ୟାସଟା କମ୍ କରିଦେବା। ଏମିତି ଯଦି ଦାବିଦେଲେ ତେଲରେ ଟାଇମ୍ ନାହିଁ। ଆଉ ଏଠି 5ଟା ଫୁଲକୁ ନେଉଛନ୍ତି 10 ଟଙ୍କା, 2 ଟଙ୍କା ଲେଖା ଫୁଲକୁ। ଗାଁର ମାଗିକି ଲୋକ ଦେଉଛନ୍ତି, ଫିଙ୍ଗି ଦେଉଛନ୍ତି, ଗୁରୁ କତରେ ପକେଇ ଦେଉଛନ୍ତି ଗାଁର। ଏଇଠି ସବୁ ରେଟ୍। ଏଇନା ନ ଦେଖିଲା ଆଉ ସଫାଳ ନାହିଁ ବୋଲି ଆମେ ଖାଉଛେ। ଥିଲେ କାହିଁ ଖାଇଥାନ୍ତେ ଆମେ? ଥିଲେ ଜମାରୁ ତ ତମ ଗାଁ ହେଇଥିଲେ ତ କରିଦେଇଥାନ୍ତି ନିଜେ ଗଛ। ଏଇଟା ଟିକେ ଭଲ ଲାଗୁଛି, ଏଇଟା ଟିକେ ମାନେ ଦେଖିବାକୁ ଟିକେ ଭଲ ଲାଗୁଛି। ବଢ଼ିଆ ଲାଗୁଛି। ଟିକେ ଲୁଣ କମିଗଲା ବୋଧେ। ହଁ ବୋଉ, ରାଗ ହେଇଗଲା, ମୋ ଝିଅ ଖାଇପାରିବେନି। ହଉ ସାଙ୍ଗମାନେ, ମୁଁ ରହିଲି। ଜୟ ଜଗନ୍ନାଥ। ମୁଁ ହେଲେ ଭାତ ଖାଇବି। Bye bye.